ନମସ୍କାର ଓଡ଼ିଆ ସାହିତ୍ୟ ଓ ଭାଷାପ୍ରେମୀ ଦର୍ଶକ ବନ୍ଧୁ, ମୁଁ କବି ମନୋଜ କୁମାର ମହାନ୍ତ। ଆଜିର କବିତାର ଶୀର୍ଷକ ଦ୍ରୌପଦୀଙ୍କୁ ଦରଖାସ୍ତ। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଭାବୁଛନ୍ତି, ମୁଁ ସେଇ ମହାମହିମ ରାଷ୍ଟ୍ରପତିଙ୍କୁ କବିତାରେ ଦରଖାସ୍ତଟିଏ ଲେଖିଛି। ଭିଡ଼ିଓ ଯଦି ଭଲ ଲାଗେ, ନିଶ୍ଚିତ ସେୟାର କରନ୍ତୁ, ଯେମିତି ମୋର ଦରଖାସ୍ତଟି ମହାମହିମ ରାଷ୍ଟ୍ରପତିଙ୍କ ନିକଟରେ ପହଞ୍ଚି ପାରିବ। ମୋର ଆଶା ଓ ବିଶ୍ୱାସ, ଆପଣମାନେ ସଫଳ ହେବେ। ସମ୍ବୋଧନେ ନାହିଁ ଶବ୍ଦର ଠିକଣା, ଭାରତୀୟ ସ୍ତମ୍ଭୀଭୂତ ଉତ୍କଳ ମାତାର ଭଞ୍ଜ ମାଟି କନ୍ୟା ନିୟମର ପ୍ରଣିପାତ। ମାନନୀୟା, ତୁମେ ଚିରବନ୍ଦନୀୟା, ମହାମହିମ ମଣ୍ଡିତ, ସାରା ଦେଶ ଖୋଜେ ତବ ଜନ୍ମଭୂମି, ଯହିଁ ମୁଁ ହୋଇଛି ଜାତ, ଯହିଁ ମୁଁ ହୋଇଛି ଜାତ। କହୁନାହିଁ ମୋର ଗାଁ ରାସ୍ତା କଥା, କହୁନି ସମସ୍ୟା ସତ, ଜାତିସ୍ମର ଆଜି ପାଷାଣୀ ଅହଲ୍ୟା, ଉଧାରିବ ଅଭିଶପ୍ତ, ଉଧାରିବ ଅଭିଶପ୍ତ। ତୁମେ ତ ଜାଣିଛ ମୋ ଜାତିର କଥା, ଉତ୍କର୍ଷେ ଅପେକ୍ଷା ରଥ। ତୁମେ ତ ଜାଣିଛ ମୋ ଜାତିର କଥା, ଉତ୍କର୍ଷେ ଅପେକ୍ଷା ରତ, ସେ ପାଇଁ କହୁନି ଜାତି କଥା ମୋର, ଯାହା ମୋର ମୁଖରିତ, ଯାହା ମୋର ମୁଖରିତ। ଭଞ୍ଜ ମାଟି କଥା ଆଦୌ କହିବିନି, ଯେଉଁଠାରେ ତୁମ୍ଭେ ଜାତ, ରାଷ୍ଟ୍ରମୁଖ୍ୟ ଆଜି ଯାହାର ସନ୍ତାନ, କଣ ଅନୁକଣେ ପୁତ, କଣ ଅନୁକଣେ ପୁତ। ସ୍ୱାଧୀନତା ପରେ କେବେ ମିଶିଥିଲା, ସ୍ୱାଧୀନତା ପରେ କେବେ ମିଶିଥିଲା ଭଞ୍ଜଭୂମି ଗଡ଼ ଜାତ? ସବୁ ତୁମେ ଜାଣ, ସବୁ ତୁମ୍ଭେ ଜାଣ ଇତିହାସ କଥା, ପ୍ରଧାନମନ୍ତ୍ରୀ ଶରତ, ପ୍ରଧାନମନ୍ତ୍ରୀ ଶରତ। ନେହେରୁ କାଳରେ ପଟେଲ ବଳରେ ଦେଶରେ ମିଶିଛୁ ସତ, କ'ଣ ପାଇଛୁ, କ'ଣ ହରେଇଛୁ, ସେ ପାଇଁ ନାହିଁ ମୋ ମତ, ସେ ପାଇଁ ନାହିଁ ମୋ ମତ। ସେ କାଳର କଥା ଅମୃତର ଗାଥା ବୋଲନ୍ତି କେତେ ପଣ୍ଡିତ, ଅଧମ କବିର କଲମ ଲେଖୁନି ଯାହା ଇତିହାସେ ସ୍ଥିତ, ଯାହା ଇତିହାସେ ସ୍ଥିତ। ବିଷୟ ମୋହର ଶହୀଦ ସମ୍ମାନ, ବିଷୟ ମୋହର ଶହୀଦ ସମ୍ମାନ, ଯାହା ତବ ପରିଚିତ, ତୁମ୍ଭେ ଯାହା ପାଇଁ ବେତନଟି ଆସି ମାନିଥିଲ ଶତ ବର୍ଷ, ମାନିଥିଲ ଶତ ବର୍ଷ। ମେଳି ଆନ୍ଦୋଳନ 100 ବର୍ଷ ପରେ ଶହୀଦ ଅପରିଚିତ, ଶହୀଦ ଅପରିଚିତ। କାହାକୁ କହିବେ ଅମର ଶହୀଦ? ଆମେ ତ ଅଧମ ପୁତ, ଆମେ ତ ଅଧମ ପୁତ। ବୀରକଙ୍କା ମାଝୀ ସମ୍ମାନ ଆଶାରେ, ବୀରକଙ୍କା ମାଝୀ ସମ୍ମାନ ଆଶାରେ ଆସେ କାଳିଆ ମହାନ୍ତ, ଋତୁ ରାଜ କଲ କାମାର ସହିତ ନୟନ ସିଂ ମୁଣ୍ଡା ଲୁପ୍ତ, ଋତୁ ରାଜ କଲ କାମାର ସହିତ ନୟନ ସିଂ ମୁଣ୍ଡା ଲୁପ୍ତ। ଅମୃତ ମହୋତ୍ସବେ ମଳିନ ଯାର ଜୀବନ ଉତ୍ସର୍ଗୀକୃତ, ଶହୀଦ ମାନ୍ୟତା ଶହୀଦ ମାଗନ୍ତି, ମୋର କିଛି ନାହିଁ ସ୍ୱାର୍ଥ, ମୋର କିଛି ନାହିଁ ସ୍ୱାର୍ଥ। ଆମ ଇତିହାସ, ଆମ ଇତିହାସ ପାଷାଣୀ ଅହଲ୍ୟା, ଉଦ୍ଧାର କର ହେ ମାତ। ଇତି ଲେଖୁଅଛି ଦରଖାସ୍ତ ଶେଷେ, ଇତି ଲେଖୁଅଛି ଦରଖାସ୍ତ ଶେଷେ, କବିତା କରେ ସମାପ୍ତ, କବିତା କରେ ସମାପ୍ତ। କବି ମନୋଜକୁ ଆଶୀର୍ବାଦ ଦେବ, କବି ମନୋଜକୁ ଆଶୀର୍ବାଦ ଦେବ, ଦୂରୁ ହୁଏ ଦଣ୍ଡବତ, ଦୂରୁ ହୁଏ ଦଣ୍ଡବତ। ଶହୀଦଙ୍କୁ ସମ୍ମାନ ପାଇଁକି ଲେଖେ ଦ୍ରୌପଦୀଙ୍କୁ ଦରଖାସ୍ତ, ଦ୍ରୌପଦୀଙ୍କୁ ଦରଖାସ୍ତ। ଧନ୍ୟବାଦ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଦେଖିଥିବା ପାଇଁ। ଆପଣମାନେ ନିଶ୍ଚିତ ଭାବରେ ଏ କବିତାଟିକୁ ସେୟାର କରନ୍ତୁ। ମୁଁ ବାରମ୍ବାର ଅନୁରୋଧ କରୁଛି, ଏ କବିତାଟି ଯେମିତି ମହାମହିମ ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚୁ ଏବଂ ଯେଉଁ ବିଷୟବସ୍ତୁ ଥିଲା ଏ କବିତାର ଯେ ଶହୀଦଙ୍କୁ ସମ୍ମାନ ମିଳୁ, ଯେଉଁମାନେ ମେଳି ଆନ୍ଦୋଳନ କରିଥିଲେ, ଯେଉଁମାନେ ଦେଶ ପାଇଁ ଜୀବନ ଦେଇଥିଲେ, ପ୍ରାଣବଳି ଦେଇଥିଲେ, 1917 ମସିହାରେ ବ୍ରିଟିଶମାନେ ଯାହାଙ୍କୁ ଯାହାଙ୍କୁ ଆମର ଫାଶୀ ଦେଇଥିଲେ, ସେମାନଙ୍କୁ ଏହି ସମୟରେ ସମ୍ମାନ ମିଳୁ, ମହାମହିମ ରାଷ୍ଟ୍ରପତି ଆମର ଏ ଦୁଃଖ ଶୁଣନ୍ତୁ ବୋଲିକି ମୋର ଆଶା ଓ ବିଶ୍ୱାସ। ବହୁତ ବହୁତ ଧନ୍ୟବାଦ। ପୁନର୍ବାର, ପୁନର୍ବାର, ପୁନର୍ବାର ଧନ୍ୟବାଦ ଦେଉଛି ଆପଣମାନଙ୍କୁ। ରହୁଛି, ନମସ୍କାର।